କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହାର ଜୀବନ ହରିଙ୍କ ହାତରେ ତାକୁ ମୃତ୍ୟୁ ଛୁଇଁପାରେ ନା। ଏଭଳି ଏକ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି ଜଣେ ନାବାଳକ। ଅଗ୍ନିଶମ ବିଭାଗର 2 ଘଣ୍ଟାର ବିପଦଜନକ ରେସ୍କ୍ୟୁ ଅପରେସନରେ ନାବାଳକ ଜଣକ ଉଦ୍ଧାର ହୋଇଛନ୍ତି। ବଢ଼ି ନାଳ ପାଣିରେ ଫସିଥିବା ଜଣେ ନାବାଳକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏମିତି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେ ବଲାଙ୍ଗ ଥାନାର କମାରପୋଷ ଗ୍ରାମରେ। କୁରାଡ଼ି ନାଳରେ 5 ଜଣ ନାବାଳକ ଗାଧୋଉଥିବା ବେଳେ ହଠାତ୍ ଉପରେ ଥିବା ଡ୍ୟାମ୍ ପାଣି ମାଡ଼ି ଆସିଯାଇଥିଲା, ଫଳରେ ପାଣି ବଢ଼ିଯିବାରୁ 4 ଜଣ ପହଁରି କୂଳକୁ ପଳାଇ ଆସିଥିଲେ। କିନ୍ତୁ ଜଣେ ନାବାଳକ ପାଣି ମଝିରେ ଏକ ପଥରରେ ଅଟକି ଯାଇଥିଲା। ଧୀରେ ଧୀରେ ପଥର ବୁଡ଼ିବାକୁ ଲାଗିଥିଲା। ପାଣିର ସ୍ରୋତ ଥିବା ଯୋଗୁଁ ଗ୍ରାମବାସୀ ମଧ୍ୟ ଆଣିପାରିନଥିଲେ। ଶେଷରେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ବଣାଇ ଓ ଲହୁଣୀପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିଶମ ବିଭାଗର ଅଧିକାରୀ ବିଜୟ କୁମାର ସାମଲଙ୍କ ନେତୃତ୍ୱରେ ଦୀର୍ଘ 2 ଘଣ୍ଟା ପରେ ନାବାଳକ କୃଷ୍ଣ ମହାନ୍ତଙ୍କୁ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।